ଅଷ୍ଟମ ଶ୍ରେଣୀ ବିଜ୍ଞାନ ନବମ ଅଧ୍ୟାୟ ପ୍ରାଣୀମାନଙ୍କର ପ୍ରଜନନ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏକ ନମ୍ବର ଦେଖ, ପ୍ରାଣୀମାନଙ୍କର ଜନନର ଗୁରୁତ୍ୱ ବୁଝାଅ। ତ ଏହାର ଉତ୍ତର ଲେଖିବ ଯେ ଯେକୌଣସି ଜୀବ ତାଙ୍କ ଜାତିର ଧାରାବାହିକ ସ୍ଥିତି ବା ନିରବିଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ କରିଥାଏ ବା ପ୍ରଜନନ ଅପରିହାର୍ଯ୍ୟ ଅଟେ। ପ୍ରଜନନ ନଥିଲେ ଜୀବ ଲୋପ ପାଇଯାଆନ୍ତା, ତେଣୁ ପ୍ରଜନନ ଅପରିହାର୍ଯ୍ୟ ଅଟେ। ଦୁଇ ନମ୍ବର, ବେଙ୍ଗର ସମାୟନ କିପରି ହୁଏ ବର୍ଣ୍ଣନା କର। ତ ଏହାର ଉତ୍ତର ଲେଖିବ ଯେ ବର୍ଷା ଦିନେ ମାଈ ବେଙ୍ଗମାନେ ଅଣ୍ଡା ବା ଡିମ୍ବ ଦିଅନ୍ତି। ଏହି ଡିମ୍ବରେ କଠିନ ଖୋଳ ନଥାଏ, ଯାହାଫଳରେ ଜେଲି ଭଳି ପୋଖରୀରେ ଡିମ୍ବଗୁଡ଼ିକ ଭାସୁଥାଏ। ଏହି ଡିମ୍ବ ଉପରେ ପୁରୁଷ ବେଙ୍ଗର ଶୁକ୍ରାଣୁ ପଡ଼ିଲେ ସମାୟନ ହୁଏ। ପୁଙ୍ଗ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରେ ଯୁଗ୍ମଜ ସୃଷ୍ଟି ହୁଏ। ଏହି ପ୍ରକାର ସମାୟନ ବେଙ୍ଗର ଶରୀରର ବାହାରେ ହେଉଥିବାରୁ ଏହାକୁ ବହି ସମାୟନ କୁହାଯାଏ। ତିନି ନମ୍ବର, ଠିକ୍ ଉତ୍ତରଟି ବାଛି ଲେଖ। ଅନ୍ତ ସମାୟନ ହୋଇଥାଏ, ଏହାର ଚାରିଟି ଅପସନ୍ ଅଛି। ତ ଅନ୍ତ ସମାୟନ ହୋଇଥାଏ ସ୍ତ୍ରୀ ଶରୀରରେ। ସେକେଣ୍ଡ ଅପସନ୍, ବେଙ୍ଗ ଫୁଲାରୁ ବୟପ୍ରାପ୍ତ ବେଙ୍ଗର ବିକାଶ ପ୍ରକ୍ରିୟାଟି ହେଉଛି। ଏହାର ଚାରିଟି ଅପସନ୍ ଅଛି। ତ ଏହାର ସଠିକ ଉତ୍ତର ହେବ ରୂପାନ୍ତରଣ। ତିନି ନମ୍ବର, ଯୁଗ୍ମଜରେ କେତୋଟି ନ୍ୟଷ୍ଟି ଥାଏ। ତ ଯୁଗ୍ମଜରେ ନ୍ୟଷ୍ଟି ଥାଏ। ଚାରି ନମ୍ବର, ଉକ୍ତିଟି ଠିକ୍ ବା ଭୁଲ ଲେଖ। ତ ଚାରି ନମ୍ବରର ଏକ ନମ୍ବରରେ ଅଛି, ଅଣ୍ଡଜ ପ୍ରାଣୀମାନେ ଶାବକ ଜନ୍ମ କରନ୍ତି, ଏହା ଭୁଲ ଅଟେ। ଦୁଇ ନମ୍ବର, ଶୁକ୍ରାଣୁ ଏକ ଜୀବକୋଷ, ତ ଏହା ଠିକ୍ ଅଛି। ତିନି ନମ୍ବର, ବେଙ୍ଗରେ ବହି ସମାୟନ ଦେଖାଯାଏ, ଏଇଟା ମଧ୍ୟ ଠିକ୍ ଅଛି। ଆଉ ଚାରି ନମ୍ବର, ଯୁଗ୍ମକରୁ ମନୁଷ୍ୟ ଶରୀର ବିକଶିତ ହୁଏ, ଏଇଟା ଭୁଲ ଅଛି। ପାଞ୍ଚ ନମ୍ବର, ସମାୟନ ପରେ ଜାତ ଯୁଗ୍ମଜ ଗୋଟିଏ କୋଷରେ ତିଆରି। ଛଅ ନମ୍ବର, ଏମିବା କୋରକଦମ ପ୍ରଣାଳୀରେ ଜନନ କରେ, ଏଇଟା ମଧ୍ୟ ଭୁଲ ଅଛି। ସାତ ନମ୍ବର, ଅଲିଙ୍ଗୀ ଜନନରେ ମଧ୍ୟ ସମାୟନ ଆବଶ୍ୟକ, ତ ଏଇଟା ମଧ୍ୟ ଭୁଲ ଅଛି। ଆଠ ନମ୍ବର, ଦୁଇ ବିଭାଜନ ଏକ ପ୍ରକାର ଅଲିଙ୍ଗୀ ଜନନ, ଏଇଟା ଠିକ୍ ଅଛି। ନଅ ନମ୍ବର, ଯୁଗ୍ମଜ ସମାୟନ ଦ୍ୱାରା ସୃଷ୍ଟି ହୁଏ, ଏଇଟା ଠିକ୍ ଅଛି। ଆଉ ଦଶ ନମ୍ବର, ଭ୍ରୂଣ ଗୋଟିଏ କୋଷରେ ଗଠିତ, ଏଇଟା ମଧ୍ୟ ଠିକ୍ ଅଛି। ପାଞ୍ଚ ନମ୍ବର, ଯୁଗ୍ମଜ ଓ ଫିଟ୍ସ ମଧ୍ୟରେ ଥିବା ପାର୍ଥକ୍ୟ ଦୁଇଟି ଲେଖ। ତ ଲେଖିବ ଯେ ଯୁଗ୍ମଜରେ ଲେଖିବ ଯେ ପୁଙ୍ଗ ଯୁଗ୍ମକ ଓ ସ୍ତ୍ରୀ ଯୁଗ୍ମକର ମିଳନରୁ ଯୁଗ୍ମଜ ସୃଷ୍ଟି ହୁଏ, ଯୁଗ୍ମଜର ଅଙ୍ଗ ପ୍ରତ୍ୟଙ୍ଗ ଆଦି ସୃଷ୍ଟି ହୋଇନଥାଏ। ଆଉ ଫିଟ୍ସରେ ଲେଖିବ ଯେ ଯୁଗ୍ମଜର ବିଭାଜନ ଘଟି ଭ୍ରୂଣ ସୃଷ୍ଟି ହୁଏ, ଏହି ଭ୍ରୂଣର ବିକାଶ ଅବସ୍ଥାକୁ ଫିଟ୍ସ କହନ୍ତି। ଫିଟ୍ସ ଅବସ୍ଥାରେ ହାତ ଗୋଡ଼ ମୁଣ୍ଡ ଆଖି ଓ କାନ ଏହିସବୁ ଅଙ୍ଗମାନ ସୃଷ୍ଟି ହୋଇଥାଏ। ଛଅ ନମ୍ବର, ଅଲିଙ୍ଗୀ ଜନନ କ'ଣ। ପ୍ରାଣୀର ଅଲିଙ୍ଗୀ ଜନନର ଦୁଇଟି ଉପାୟ ବର୍ଣ୍ଣନା କର। ତ ଅଲିଙ୍ଗୀ ଜନନ ଲେଖିବ, ଆଉ ଦୁଇଟି ଉପାୟ ହେଲା ଦୁଇ ବିଭାଜନ ଆଉ କୋରକଦମ। ତ ପ୍ରଥମେ ଲେଖିବ ଯେ ଜନନ କୋଷର ମିଳନ ନ ହୋଇ ହେଉଥିବା ଜନନକୁ ଅଲିଙ୍ଗୀ ଜନନ କହନ୍ତି। ଅଲିଙ୍ଗୀ ଜନନର ଦୁଇଟି ଉପାୟ ହେଲା ଦୁଇ ବିଭାଜନ, ଆଉ ଗୋଟେ ହେଲା କୋରକଦମ। ଦୁଇ ବିଭାଜନରେ ଲେଖିବ ଯେ ଏହାର ଗୋଟେ ଉଦାହରଣ ହେଲା ଏମିବା। ଏମିବାରେ ଥିବା ନ୍ୟଷ୍ଟିଟି ଦୁଇ ଭାଗରେ
ପ୍ରଥମେ ବିଭକ୍ତ ହୋଇ ଦୁଇଟି ନ୍ୟଷ୍ଟି ଗଠନ କରେ। ଏହାପରେ ଶରୀର ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ପ୍ରତ୍ୟେକ ଭାଗରେ ଗୋଟିଏ ନ୍ୟଷ୍ଟି ରହେ। ଏହିପରି ମାତୃ ଏମିବାରୁ ଦୁଇଟି ଆପତ୍ୟ ଏମିବା ସୃଷ୍ଟି ହେବା ପ୍ରଣାଳୀକୁ ଦୁଇ ବିଭାଜନ କୁହାଯାଏ। ଆଉ କୋରକୋଦମରେ ଲେଖିବ ଯେ ପ୍ରତ୍ୟେକ ହାଇଡ୍ରା, ଏହାର ଉଦାହରଣ ହେଲା ହାଇଡ୍ରା, ପ୍ରତ୍ୟେକ ହାଇଡ୍ରାରେ ଗୋଟିଏ ବା ଦୁଇଟି ପ୍ରବର୍ଦ୍ଧ ଦେଖାଯାଏ ଯାହାକୁ କୋରକ କହନ୍ତି। ଏଥିରୁ ନୂତନ ହାଇଡ୍ରା ବା ଆପତ୍ୟ ହାଇଡ୍ରା ସୃଷ୍ଟି ହୁଏ। କୋରକର ବିକାଶ ଘଟେ ଏବଂ ଏହା ମାତୃ ଶରୀରରୁ ବିଚ୍ଛିନ୍ନ ହୋଇ ସ୍ୱାଧୀନ ଭାବରେ ଜୀବନଯାପନ କରେ। ଏହାକୁ କୋରକଦମ କହନ୍ତି। ସାତ ନମ୍ବର, ଉଦାହରଣ ସହ ରୂପାନ୍ତରଣ ବୁଝାଅ। ତ ଏହାର ଉଦାହରଣ ହେଲା ରେଶମ କୀଟ ଏବଂ ବେଙ୍ଗଫୁଲା। ରେଶମ କୀଟର ଡିମ୍ବ ଏବଂ ବେଙ୍ଗଫୁଲାର ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକର ପରିମାଣ କମ୍ ଥାଏ, ତେଣୁ ଏଗୁଡ଼ିକର ବିକାଶ ଅବସ୍ଥା ଜାତ ହୁଏ ବା ଶୁକଜାତ ହୁଏ। ଶୁକ ସ୍ୱାଧୀନ ଭାବରେ ଖାଦ୍ୟ ଆହରଣ କରି ବିକାଶ ଲାଭ କରେ, ଫଳରେ ପ୍ରଜାପତି ଓ ବେଙ୍ଗଫୁଲାର ଅନେକ ପରିବର୍ତ୍ତନ ହୁଏ। ପ୍ରଜାପତି ଓ ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସେ। ଏହି ପରିବର୍ତ୍ତନକୁ ରୂପାନ୍ତରଣ ବା ମେଟାମର୍ଫୋସିସ୍ କହନ୍ତି। ତ ଏହିପରି ଭାବରେ ସବୁ ପ୍ରଶ୍ନର ଉତ୍ତର ଲେଖିବ। ଧନ୍ୟବାଦ।